ଭଙ୍ଗା ଦଦରା ଆଜବେଷ୍ଟସ୍ ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି କଟକ ସାଲେପୁର ବ୍ଲକ ଓଡ଼କିମିରା ଗାଁର ଗଣେଶ୍ୱର ବେହେରାଙ୍କ ପରିବାର। କ୍ୟାନ୍ସରରେ ଗଣେଶ୍ୱର ତାଙ୍କ ପତ୍ନୀ କାଞ୍ଚନ ପୀଡ଼ିତ ଥିବାବେଳେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପୁଅମାନେ ମୂଲମଜୁରୀ ଲାଗି ଘର ଚଳୁଥିବା ବେଳେ ଘରେ ଥିବା ସୁନାଗହଣା ବିକ୍ରି କରି ବାପା ମାଆଙ୍କ ଚିକିତ୍ସା କରୁଥିଲେ, ମାତ୍ର ଏବେ ପାଖରେ ଆଉ ଟଙ୍କା ନଥିବାରୁ ବାପା ମାଆଙ୍କୁ ଆଣି ଘରେ ରଖିଛନ୍ତି। ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପରିବାର ଗ୍ରାମବାସୀ ଅନୁରୋଧ କରିଛନ୍ତି। ମସିଣା ଉପରେ ଚିରା ଲୁଗା ଆଉ ପେପର ପକାଇ ବସିଥିବା ଏହି ମହିଳା ଜଣକ ହେଉଛନ୍ତି ସାଲେପୁର ବ୍ଲକ ଓଡ଼କିମିରା ଗାଁର କାଞ୍ଚନ ବେହେରା। ତାଙ୍କ ଓଠ ଥରଥର ହେଉଥିବା ବେଳେ ଆଖିରେ ଲୁହ ଚକେଇ ହୋଇଯାଉଛି। କ୍ୟାନ୍ସରରେ ପୀଡ଼ିତ ହେବା ପରେ ତାଙ୍କ ଜୀବନର ସମସ୍ତ ସୁଖ ଯେମିତି ଦୂରେଇ ଯାଇଛି। ଭଙ୍ଗା ଦଦରା ଆଜବେଷ୍ଟସ୍ ଘରେ ପରିବାର ସହ ରହୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ଧାର ଉଧାର କରି ପୁଅମାନେ ତାଙ୍କ ଚିକିତ୍ସା କରୁଥିବା ବେଳେ ବୋଝ ଉପରେ ଲଳିତାବିଡ଼ା ସଦୃଶ କାଞ୍ଚନଙ୍କ ସ୍ୱାମୀ ଗଣେଶ୍ୱରଙ୍କର ଦେହ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲା। ଡାକ୍ତରଙ୍କୁ ଦେଖାଇବା ପରେ ତାଙ୍କୁ ବ୍ଲଡ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଜୀବନସାରା ଭାଗଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଗଣେଶ୍ୱରଙ୍କ ପାଖରେ କୌଣସି ସମ୍ବଳ ନାହିଁ। ପିଲାମାନେ ମୂଲ ମଜୁରୀ ଲାଗି ଚଳୁଥିବା ବେଳେ ତାଙ୍କ ପାଖରେ ଥିବା ସୁନାରୂପା ବିକି ବାପା ମାଆଙ୍କ ଚିକିତ୍ସା କରୁଥିଲେ, ମାତ୍ର ଏବେ ଅର୍ଥ ନଥିବାରୁ ଉଭୟଙ୍କୁ ମେଡିକାଲରୁ ଆଣି ଘରେ ରଖିଛନ୍ତି। ଶାଶୁଙ୍କର ପେଟରେ ଘା ହେଇକି କ୍ୟାନ୍ସର ହେଇଯାଇଛି, ଶ୍ୱଶୁରଙ୍କୁ ବ୍ଲଡ୍ କ୍ୟାନ୍ସର, ଆଉ ନେଇକି ଯାଇଥିଲୁ ତିନି ଭାଇ, ଆଉ ସମସ୍ତେ ମୂଲପାତି ନଗି ଖାଆନ୍ତି, ଆଉ କିଛି ରୋଜଗାର ଆମର ସେମିତି ଇଏ ନାହିଁ, ଆଉ ତ ଆମ ପାଖରେ ସେମିତି ଆର୍ଥିକ ନାହିଁ କିଛି, ସେଥିପାଇଁକି ଆମେ ଘରେ ଆଣିକି ପକାଇଛୁ। ଦୁଇ ଜଣଙ୍କୁ କ୍ୟାନ୍ସର ହେଇଛି, ମେଡ଼ିକାଲ ନେଇଥିଲେ, ମେଡ଼ିକାଲରୁ ଫେରେଇକି ଆଣିଛନ୍ତି, ପଇସା ନାହିଁ ପାଖରେ। ତାଙ୍କର ତିନି ପୁଅ, ଆଉ ତିନି ପୁଅ ତ ରୋଜଗାର ନାହିଁ, ଜାଣିଛନ୍ତି ଗରିବ ଘର, ଆଉ ଘର ଖଣ୍ଡ ତ କରିପାରୁନାହାନ୍ତି। କି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ନେଇକି କେଉଁଠି ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରନ୍ତେ। ଆଉ ଗଣେଶଙ୍କ ପୁଅମାନେ ଦିନ ମଜୁରିଆ, ମା ବାପାଙ୍କୁ କ୍ୟାନ୍ସର ପରେ ଏବେ ପୁଅମାନଙ୍କ ଚିନ୍ତା ବଢ଼ିଯାଇଛି। ଅର୍ଥ ଅଭାବରୁ ସେମାନେ ବାପା ମାଆଙ୍କ ଚିକିତ୍ସା ମଧ୍ୟ ଠିକ୍ ଭାବରେ କରିପାରୁନାହାନ୍ତି। ଘରେ ଦୁଇଜଣ କ୍ୟାନ୍ସର ପୀଡ଼ିତଙ୍କୁ ଛାଡ଼ି କାମ କରିବାକୁ ମଧ୍ୟ ସେମାନେ ସବୁବେଳେ ଯାଇପାରୁନାହାନ୍ତି। ଅନ୍ୟପଟେ ମେଡିସିନ୍ ଏବଂ ଖାଦ୍ୟପେୟ ଅଭାବରୁ ଦିନକୁ ଦିନ ଗୁରୁତର ହେଉଛନ୍ତି ଗଣେଶ୍ୱର ଏବଂ କାଞ୍ଚନ। ଉଭୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସହଯୋଗର ହାତ ବଢ଼ାଇବା ପାଇଁ ପରିବାର ଓ ଗ୍ରାମବାସୀ ଅନୁରୋଧ କରିଛନ୍ତି। ମାନଙ୍କ ପାଖରେ ଅର୍ଥ ଅଭାବରୁ, ପଇସା ନଥିବାରୁ ଏମାନେ ବାପା ମାଆଙ୍କର ଚିକିତ୍ସା କରିପାରୁନାହାନ୍ତି, ନା ବାପା ମାଆଙ୍କ ସେବା କରିବେ, ନା ସେପଟେ ସେଆଡ଼େ ଅର୍ଥହୀନ ରୋଜଗାର କରିବା ପାଇଁ ଯିବେ, ଏହା କିଛି କରିପାରୁନାହାନ୍ତି। ସରକାରଙ୍କ ତରଫରୁ ଯଦି କିଛି ଅର୍ଥ ସାହାଯ୍ୟ ହୁଅନ୍ତା, ଏମାନେ ଭଲ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରନ୍ତି। କ୍ୟାନ୍ସର ପୀଡ଼ିତ ପରିବାର ପକ୍ଷରେ କେବେ ସହାୟତା ପହଞ୍ଚୁଛି ତାକୁ ହିଁ ଅପେକ୍ଷା। କଟକ ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।